ବକ୍ତବ୍ୟ ରଖନ୍ତୁ। ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ ବେହେରା। ଅନୁସୂଚିତ ଜାତି ଓ ଜନଜାତି ରୋଷେଇଆ ସେବାୟତ ସଂଘର ମୁଁ ସଭାପତି। କଣ କହିବେ ଆଜିର ସମାଜ? ଆଜିର ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଲୋକଙ୍କ ସରକାର ଯେଉଁ ଡିକ୍ଲେୟାର ହେଇଛି, ମୋହନ ମାଝୀ ମହାଶୟଙ୍କୁ ମୁଁ ଏତିକି ନିବେଦନ କରିବି, ଓଡ଼ିଶା ଯେହେତୁ ମୁଖ୍ୟମନ୍ତ୍ରୀ, ଆଦିବାସୀର ଜଣେ ଭଲ ଲୋକ, ତେଣୁ ସିଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କୁ ତାହା ପୂରଣ କରିବା ପାଇଁ ମୁଁ ଅନୁରୋଧ କରୁଛି। ଯେହେତୁ ମୋ ଅଧୀନରେ 30ଟା ଜିଲ୍ଲାରେ 15,000ରୁ ଏଭବ ରୋଷେଇଆ ଭାଇ ଭଉଣୀମାନେ ସରକାରୀ ଅନୁଷ୍ଠାନରେ, ଆଶ୍ରମ ସ୍କୁଲ, ସେବାଶ୍ରମ, ହାଇସ୍କୁଲରେ ରୋଷେଇଆ ଭାବେ ନିଯୁକ୍ତ ଅଛନ୍ତି, କିନ୍ତୁ ସେମାନେ ବହୁତ ଅବହେଳିତ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ ଯେହେତୁ 30 ବର୍ଷ ହେଲା ଆମେ କାମ କଲୁଣୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତେଣୁ 5 ଥର ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଗ୍ରିଭାନ୍ସ କଲା ପରେ ବି ତାର କିଛି ସୁଫଳ ପାଇନି। ଆଜି ମୋର 30ଟା ଜିଲ୍ଲାର ପ୍ରତିନିଧିମାନେ ନିଷ୍ପତ୍ତି କ୍ରମରେ ମୁଁ ଆଜି ସରକାରଙ୍କୁ ନିବେଦନ କରୁଛି, ଯଦି ରେଗୁଲାର ନ ହୁଏ, ଆସନ୍ତା ବିଧାନସଭା ବେଳକୁ ରାଜରାସ୍ତା 15,000 ଭାଇ ଭଉଣୀମାନେ ଆପଣଙ୍କ ପାଖକୁ ଆସିବେ। ଆଉ ଯଦି ପିଲାମାନଙ୍କର କିଛି ଅସୁବିଧା ହୁଏ, ହଷ୍ଟେଲ ଅନ୍ତବାସୀ ପିଲାଙ୍କର, ସରକାର ଦାୟୀ ରହିବେ। କାରଣ ମୁଁ ଭାବୁଛି ନୂଆ ସରକାର ଆସିଲେ ତ ତେଣୁ ଟିକେ ଟାଇମ୍ ଟେବୁଲ୍ ଲାଗିବ ବୋଲି ମୁଁ ଭାବୁଥିଲି, କିନ୍ତୁ 2 ବର୍ଷ ହେଲାଣି, କିନ୍ତୁ ଏବେ କରିଦେଲେ ଭଲ ହେବ ବୋଲି ମୁଁ ଆଶା କରୁଛି। ଯଦି ସରକାର ଆ ଭିତରେ ମାସେ ସମୟ ଭିତରେ ଯଦି ବିଧାନସଭା ପୂର୍ବରୁ ଯଦି କିଛି ନ ବୁଝନ୍ତି, 15,000 ଭାଇ ଓ ଭଉଣୀମାନେ ହଷ୍ଟେଲର ରୋଷେଇ ବନ୍ଦ କରି ରାଜରାସ୍ତାକୁ ଆସିବେ, ତେଣିକି ସରକାର ଦାୟୀ ରହିବେ। ମୁଁ ପ୍ରଦୀପ୍ତ ନାୟକ, ଅନୁସୂଚିତ ଜାତି ଜନଜାତି ବିଭାଗ ରୋଷେଇଆ ଏବଂ ସେବାୟତ ସଂଘର ମୁଁ ହେଲି ରାଜ୍ୟ ଉପଦେଷ୍ଟା ଏବଂ CITର ରାଜ୍ୟ ସମ୍ପାଦକ। ଆଜି ଆମେ ଆପଣମାନଙ୍କୁ ଡାକିଥିଲୁ, ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ, ବିଶେଷ କରିକି ଅନୁସୂଚିତ ଜାତି ଜନଜାତି ବିଭାଗରେ ହଜାର ହଜାର ସ୍କୁଲ ଅଛି, ସେବାଶ୍ରମ ସ୍କୁଲ, ଆଶ୍ରମ ସ୍କୁଲ ଏବଂ ହାଇସ୍କୁଲ ଅଛି, ଯେଉଁଥିରେ କି ଲକ୍ଷ ଲକ୍ଷ ସଂଖ୍ୟାରେ ପିଲାମାନେ ପାଠ ପଢ଼ୁଛନ୍ତି। ଆମ ଓଡ଼ିଶା ସୋସାଇଟିର 40 ଭାଗ ଲୋକ ଜନସାଧାରଣ ହେଉଛନ୍ତି ଅନୁସୂଚିତ ଜାତି ଏବଂ ଜନଜାତି, ଆଦିବାସୀ ଦଳିତ ସମ୍ପ୍ରଦାୟ ଲୋକ। ସେମାନଙ୍କ ପିଲା ବିଶେଷ କରିକି ଏଇସବୁ ସ୍କୁଲରେ ପାଠ ପଢ଼ନ୍ତି ଏବଂ ସେମାନେ ହଷ୍ଟେଲରେ, ପ୍ରାୟ ହଷ୍ଟେଲରେ ରୁହନ୍ତି, ଛାତ୍ରାବାସରେ, ଛାତ୍ରୀନିବାସରେ ରୁହନ୍ତି ଏବଂ ସେମାନଙ୍କୁ ସକାଳ 5ଟାରୁ ରାତି 12ଟା ପର୍ଯ୍ୟନ୍ତ 3ଥର ରୋଷେଇ କରିକି, 2-4ଥର ରୋଷେଇ କରିକି ସେମାନେ ଜଳଖିଆ, ଟିଫିନ୍, ଆଫ୍ଟରନୁନ୍ ଟିଫିନ୍, ଖରାବେଳ 10ଟା ବେଳ ଲଞ୍ଚ, ରାତିରେ ଡିନର୍, ଏସବୁ ସେମାନେ ରାନ୍ଧିକି ଖାଇବାକୁ ଦିଅନ୍ତି। ଏବଂ ତା ସହିତ ସ୍କୁଲର ସୁଇପିଂ କାମଠୁ ଆରମ୍ଭ କରିକି, ଟଏଲେଟ୍ ସୁଇପିଂ କ୍ଲିନିଂଠୁ ଆରମ୍ଭ କରିକିରି, ଗେଟ୍ ଜଗିବା, ୱାଚମ୍ୟାନ୍ ୱାର୍ଡ଼ କାମ କରିବା, ଗାର୍ଡେନିଂ କାମ କରିବା ଏବଂ ହଷ୍ଟେଲର ପିଲାମାନେ ଯଦି ରୋଗ ବୈରାଗରେ ପଡ଼ିଲେ ତାଙ୍କୁ ନେଇ ମେଡ଼ିକାଲ ଯିବା, ସମସ୍ତ ସେବା ଏମାନେ ଯୋଗାଉଛନ୍ତି, କାମ କରୁଛନ୍ତି। ଜଣକେ ପ୍ରତିଦିନ 18 ଘଣ୍ଟା, 20 ଘଣ୍ଟା, 22 ଘଣ୍ଟା ପର୍ଯ୍ୟନ୍ତ କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ 25-30 ବର୍ଷ ହେଲା ସେମାନେ କାମ କଲେଣି। ସେମାନଙ୍କୁ ସରକାରୀ କର୍ମଚାରୀ ବୋଲି କହୁଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କ ଚାକିରି ରେଗୁଲାର କରୁନାହାନ୍ତି। ତ ଏଇ ଦୁଃଖ ଦୁର୍ଦ୍ଦଶାରେ ସେମାନେ ଅଛନ୍ତି। ମାତ୍ର ସର୍ବନିମ୍ନ ମଜୁରୀ ଯେଉଁ ହାର ଅଛି, 14,500 ଟଙ୍କା ସେମାନେ ମାସିକ ପାରିତୋଷିକ ପାଉଛନ୍ତି। ତାକୁ ଦରମା ବୋଲି କୁହାଯିବନି, ସାଲାରୀ ବୋଲି କୁହାଯିବନି। ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ବର୍ତ୍ତମାନର ବଜାର କଣ୍ଡିସନ୍ ଏବଂ ପରିବାରର ଚାହିଦା, 22 କ୍ୟାଲୋରିର ଖାଦ୍ୟ ସର୍ବନିମ୍ନ ଗ୍ୟାରେଣ୍ଟି କରିବା ପାଇଁ ଗୋଟେ ମାନ ନିର୍ଦ୍ଧାରଣ କରିଛନ୍ତି, ମାସିକ ସର୍ବନିମ୍ନ 26,000 ଟଙ୍କା ସାଲାରୀ ଭାରତବର୍ଷରେ ଲୋକମାନଙ୍କୁ ଦେବା ପାଇଁ ସରକାର, କିନ୍ତୁ ସରକାର ଦେଉନାହାନ୍ତି, ସର୍ବନିମ୍ନ ମଜୁରୀ ଦେଉଛନ୍ତି। ରୋଷେଇଆମାନେ ହେଉଛନ୍ତି ସ୍କିଲ୍ ୱାର୍କର, ଯେଉଁମାନେ ରୋଷେଇ କାମ କରୁଛନ୍ତି, ରନ୍ଧା କାମ କରୁଛନ୍ତି, ସ୍କୁଲରେ 300, 400, 500 ପର୍ଯ୍ୟନ୍ତ ପିଲାଙ୍କୁ ରନ୍ଧିକିରି ଖାଇବାକୁ ଦେଉଛନ୍ତି, ସେମାନେ ହେଲେ ସବୁ ସ୍କିଲ୍ ୱାର୍କର। କିନ୍ତୁ ତାଙ୍କୁ ଅନସ୍କିଲ୍ ଲେବର ହିସାବରେ ତୁମେ 14,500 ଟଙ୍କା ଦେଉଛନ୍ତି। ତାଙ୍କର କୌଣସି ସାମାଜିକ ସୁରକ୍ଷା ନାହିଁ, EPF ନାହିଁ, ESI ନାହିଁ, ଗ୍ରାଚୁଇଟ୍ ନାହିଁ, ପେନ୍ସନ୍ ନାହିଁ, କିଛି ନାହିଁ। ଏବଂ ସେମାନଙ୍କ ପାଇଁ ସରକାରୀ କର୍ମଚାରୀ ତାଙ୍କୁ କରିଦେଇଛନ୍ତି ତାଙ୍କ ପୋର୍ଟାଲରେ, ଯାହାଫଳରେ କି ସେମାନେ କୌଣସି ଯେଉଁ ସ୍କିମ୍ ସବୁ ଅଛି ସରକାରଙ୍କର, ସେ ସୁଭଦ୍ରା ଯୋଜନା ହେଉ, ଅଙ୍ଗନବାଡ଼ି, ସରି, ଇନ୍ଦିରା ଆବାସ ଯୋଜନା ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ସ୍କିମ୍ ସବୁ ଅଛି, ରାସନ କାର୍ଡ଼ ହେଉ, ଏ କୌଣସିଥିରେ ସେମାନେ ବେନିଫିଟ୍ଟା ଲୋକ ସରକାରଠୁ ପାଉନାହାନ୍ତି।